ଆଜି ଆମର ସାରା ରାଜ୍ୟରେ ପ୍ରତ୍ୟେକ ମଣ୍ଡଳରେ ପରିବର୍ତ୍ତିତ କାର୍ଯ୍ୟକ୍ରମ କମିଟି କରାଯାଉଛି ଏବଂ ଆଜି ବହୁଗ୍ରାମ ମଣ୍ଡଳର କାର୍ଯ୍ୟକ୍ରମ ଥିଲା। ତା ଦେହରେ ଆମର ଅତିଥି ଭାବରେ ପୁଚିଆ ହରିଚନ୍ଦନ ଯୋଗ ଦେଇଥିଲେ। ଆମ ସାଂଗଠନିକ ଢାଞ୍ଚାକୁ ଆହୁରି ମଜବୁତ କରିବା ଏବଂ ଆମ ଲୋକମାନେ ଆମ ସଂଗଠନ କେମିତି ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚି ପାରିବ ଏବଂ ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ, କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ ଏବଂ ଆମର କାର୍ଯ୍ୟକ୍ରମ ବିଗତ ଦିନମାନଙ୍କର ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇ ହେବ ଏବଂ ତାକୁ ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରି ସେଠି ପହଞ୍ଚି ହେବ, ସେଥିପାଇଁ ଆଜି ଗୋଟେ ବିଧିବଦ୍ଧ ଭାବରେ ଆଲୋଚନା ହେଲା, ନିଷ୍ପତ୍ତି ମଧ୍ୟ ନିଆଗଲା ଯେ ଗୋଟେ କୋର୍ କମିଟି ଗଠନ କରାଯାଇ ତାକୁ କେମିତି ମନିଟରିଂ କରାଯିବ ସେ ବାବଦରେ ଆଲୋଚନା କରାହୋଇଛି ଏବଂ ଆମେ ସମସ୍ତେ ମିଶିକି କାମ କରିବୁ ଏ କଥା ଗୋଟେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ପଞ୍ଚାୟତ ନିର୍ବାଚନ ରାଜନୈତିକ ଦଳରେ ନିର୍ବାଚନର ସବୁଠାରୁ ମୁଖ୍ୟ ଜିନିଷ ଏବଂ ଇଏ ତ ଇଏ ଗୋଟେ ଆମର ଜେନେରାଲି ଏଇଟା ବୈଠକ ଚାଲିଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ପ୍ରମୁଖ ମୁଦ୍ଦା।